ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆଜି ପହଞ୍ଚୁଛୁ ବାଲିପାଟଣା ବ୍ଲକର ନରିଶ ଗ୍ରାମ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମର କନକ ଦୁର୍ଗା ମନ୍ଦିରରେ। ଏ ମାଙ୍କର ପ୍ରାଚୀନ ପ୍ରତିମୂର୍ତ୍ତି ଆପଣମାନେ ଦେଖି ନିଅନ୍ତୁ। ଗୋଟିଏ ପଥରରେ ନିର୍ମିତ ପ୍ରାଚୀନ ପ୍ରତିମୂର୍ତ୍ତି। ମା ଗୋଟେ ଯୋଗାସନ ସ୍ଥିତିରେ ସେ ବସିଛନ୍ତି। ନମାମି ପ୍ରାଚୀ ନମାମି ନଦୀ ମାତରମ୍। କନକ ଦୁର୍ଗା ମନ୍ଦିର, ମା କନକ ଦୁର୍ଗା, କଣ୍ଟାପଡ଼ା, ନରିଶ ଗ୍ରାମ ପଞ୍ଚାୟତ। ଅତ୍ୟନ୍ତ ପୁରାତନ ଗୋଟେ ମୂର୍ତ୍ତି ଆପଣମାନେ ପାଇବେ ପ୍ରାଚୀ କୂଳରେ। ପୁରା ପ୍ରାଚୀ କୂଳରେ ବର୍ତ୍ତମାନ ଆମେ ଅଛୁ। ଏ ମନ୍ଦିରଟି ଅତି ପ୍ରାଚୀନ ମନ୍ଦିର। ବର୍ତ୍ତମାନ ଗ୍ରାମବାସୀମାନେ ଏ ମନ୍ଦିର ଆଉ ଗୋଟେ ନୂତନ ମନ୍ଦିର ନିର୍ମାଣ କରିକି ମାଆଙ୍କୁ ସେଠିରେ ସ୍ଥାପନ କରୁଛନ୍ତି। ନମାମି ପ୍ରାଚୀ ନମାମି ନଦୀ ମାତରମ ଅନ୍ତର୍ଗତ ଆମେ ଆଜି ପ୍ରାଚୀ ନଦୀ କୂଳରେ ବାଲିପାଟଣା ବ୍ଲକର ନରିଶ ଗ୍ରାମ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମର ମା କନକ ଦୁର୍ଗା ମନ୍ଦିର ପରିସରରେ ଉପସ୍ଥିତ ରହିଛୁ। ଏ ମନ୍ଦିରଟି ପ୍ରାଚୀ ନଦୀ କୂଳରେ ବହୁ ପୁରାତନ ମନ୍ଦିର। ମନ୍ଦିରର ଥିବା ମାଙ୍କର ପ୍ରତିମୂର୍ତ୍ତିଟି ମଧ୍ୟ ଅତ୍ୟନ୍ତ ପୁରାତନ। ମା ଯୋଗ ମୁଦ୍ରାରେ ଅଧିଷ୍ଠିତା। ସେ ମାଙ୍କର ଏଇ ପୀଠଟି ଏତେ ପୁରାତନ, କାଳକ୍ରମେ ମନ୍ଦିରଟି ମଧ୍ୟ ଭାଙ୍ଗି ରୁଜିଗଲା। ବର୍ତ୍ତମାନ ଗ୍ରାମର କିଛି ବଦାନ୍ୟ ଏବଂ ଧାର୍ମିକ ଭାଇମାନେ ଏକାଠି ହେଇକିରି ଏ ମନ୍ଦିର ପୁନଃ ଗୋଟେ ନୂଆ ମନ୍ଦିର ନିର୍ମାଣ କରୁଛନ୍ତି। ଆପଣମାନେ ଦେଖି ନିଅନ୍ତୁ, ପୁରା ସମ୍ପୂର୍ଣ୍ଣ ନୂଆ ମନ୍ଦିରଟି ନିର୍ମାଣ କରିଛନ୍ତି। ତାହା ଦର୍ଶାଉଛି ଯେ ଗ୍ରାମରେ କିଛି ପୁଣ୍ୟାତ୍ମା ମାନେ ଚାହୁଁଛନ୍ତି ଯେ ଏଇ ମାଆଙ୍କର ପୀଠର ଆହୁରି କିଛି ଉନ୍ନତି ସାଧନ ହେଉ। ଏବଂ ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି। ଆପଣଙ୍କ ନାଁଟା? ନା, ସୁକାନ୍ତ ମିଶ୍ର। ସୁକାନ୍ତ ମିଶ୍ର ଆଜ୍ଞା ଅଛନ୍ତି। ଆପଣଙ୍କ ନାଁଟା ଆଜ୍ଞା? ସୁଶାନ୍ତ ବାରିକ। ସୁଶାନ୍ତ ବାରିକ ଆଜ୍ଞା ଅଛନ୍ତି। ଆପଣଙ୍କ ନାଁଟା? ସୁରେନ୍ଦ୍ର ବେହେରା। ସୁରେନ୍ଦ୍ର ବେହେରା। ରାଜକିଶୋର ସେନାପତି। ରାଜକିଶୋର ସେନାପତି। ଲୋକନାଥ ସେଠୀ। ଲୋକନାଥ ସେଠୀ। ଏଇଭଳି ଦେଖନ୍ତୁ, ମାନେ ଗାଁର ସବୁ ଜାତିର ଭାଇମାନେ ଅଛନ୍ତି ଏବଂ ବ୍ରାହ୍ମଣ ଠାରୁ ବଣିଆ ଠାରୁ ଆରମ୍ଭ କରିକିରି ସେଠି ଭାଇ ସମସ୍ତେ ଏଠି ଏକାଠି ହେଇକି ମନ୍ଦିର ପାଇଁ ଏକ ମନ। ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସମ୍ଭୋ ମନାସି ଜାନତାମ। ତେଣୁ ଦେବ ଭାଗମ ୟଥା ପୂର୍ବେ। ତେଣୁ ସେ ପୂର୍ବ ନଦୀ, ପୂର୍ବରେ ଯେଉଁ ପ୍ରାଚୀ ନଦୀ ଅଛି, ସେ ପ୍ରାଚୀ ନଦୀ କୂଳରେ ଏ ଯେଉଁ ମା କନକ ଦୁର୍ଗା ପାଇଁ ସମସ୍ତେ ଏକାଠି ହେଇ, ଗ୍ରାମବାସୀମାନେ ଏକାଠି ହେଇଛନ୍ତି ନୂତନ ମନ୍ଦିରଟିଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ଆପଣ ପ୍ରାଚୀ ପରିକ୍ରମା କରିବେ ବା ଆପଣ ନରିଶ କଣ୍ଟାପଡ଼ା ଆସିବେ, ସେଠି ତ କଥା କୁହା ମହାବୀରଙ୍କୁ ଆପଣ ଦେଖିବେ, ନରିଶରେ ରାମଚଣ୍ଡୀକୁ ଦେଖିବେ, ତା ସହିତ ମା କନକ ଦୁର୍ଗା ମନ୍ଦିରକୁ ମଧ୍ୟ ଆସିବେ। ଅତ୍ୟନ୍ତ ପୁରାତନ ପୀଠ ଏବଂ ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ବହୁତ ବୃକ୍ଷ ଏଠି ଅଛି, ପୁରାତନ ବୃକ୍ଷ। ତେଣୁ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେବ। ତେଣୁ ଆପଣମାନେ ନିଶ୍ଚିନ୍ତ ରୂପେ ଏଠିକି ଆସନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତରମ୍।